ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଯମ, ଟିକେ ଅସାବଧାନ ନେଉଛି ଜୀବନ, ବେଫିକର ବିଦ୍ୟୁତ ବିଭାଗ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ା ଓ ରାମେଶ୍ୱର ନଗରର, ଯେଉଁଠି ଦେଖ ଝୁଲି ରହିଛି ବିଦ୍ୟୁତ ତାର, କାହା ଛାତ ଉପରେ ତ ଆଉ କାହାର ଆଜବେଷ୍ଟ ଉପରେ। ଏଥିସହ କିଛି ଲୋକଙ୍କ ଘର କଡ଼ରେ ଲାଗି ରହିଛି ତାର, ପ୍ରାୟ 200 ଲୋକଙ୍କ ଘର ଉପର ଦେଇ ଯାଇଛି ଏହି 3-ଫେଜ୍ ବିଦ୍ୟୁତ ତାର। ଜଣେ ଜଣେ ଲୋକଙ୍କ ଘର ଭିତରେ ବିଦ୍ୟୁତ ଖମ୍ବ ମଧ୍ୟ ରହିଛି। ଛାତର ଅତି ନିକଟରେ ଯାଇଥିବାରୁ ଅନେକ ଲୋକ ଛାତ ଉପରକୁ ଯିବାକୁ ଭୟ କରୁଛନ୍ତି, ଘର ଉପରେ ଘର କରିବାକୁ ମଧ୍ୟ ଡରୁଛନ୍ତି। ନିକଟରେ ବଳରାମ ସ୍ୱାଇଁଙ୍କ 13 ବର୍ଷର ପୁଅ ପ୍ରକାଶ ସ୍ୱାଇଁ ଛାତ ଉପରେ ଖେଳୁଥିବା ବେଳେ ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ହସ୍ପିଟାଲ ନେବାରୁ ଅଳ୍ପକରେ ଜୀବନ ବଞ୍ଚିଗଲା। ସେପରି ଜଣେ ରାଜମିସ୍ତ୍ରୀ ଏବଂ ମହିଳା ବି ବିଦ୍ୟୁତ ତାରରେ ଆହତ ହୋଇଛନ୍ତି। ଗଲା 27 ବର୍ଷ ହେଲା ଲୋକେ ବିଦ୍ୟୁତ ଅଫିସରେ ଅଭିଯୋଗ କରୁଛନ୍ତି, କିନ୍ତୁ ବେଫିକର ବିଦ୍ୟୁତ ବିଭାଗ ଆହତ ଲୋକଙ୍କୁ କ୍ଷତିପୂରଣ ପଛେ ଦେଉଛି, କିନ୍ତୁ ତାର ହଟେଇବାକୁ ନା ନେଉନାହିଁ। ବହୁତ ବିପଦ ରହିଯାଏ, ବହୁତଟେ ତାମାନେ ଏଥିରେ ମରିଗଲେନ ବି, କେତେ ଜଣ ଖଣ୍ଡିଆ ଖାବରା ବି ହେଇକିରି ରହିଲେନ, କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ ଏଇଟା ଖସରାବାର ଲାଗି, ତଥାପି ବି ସେଟା ନାଇଁ ଅଫିସ ବାଲେ କିଛି ଶୁଣବା। ଇ ଇଲେକ୍ଟ୍ରିର ତାମାନେ SDO କେ ଜେଇ କେ ସମସ୍ତଙ୍କୁ କହି ଯାଇକିରି ଆପ୍ଲିକେସନ୍ ମାନେ ବି ଦେଇଛୁ, ଲେଖିକରି ବି ଦିଆହେଇଛେ ସେ ହଁ ଆଜି କର୍ମା କାଲି କର୍ମା ବୋଲି, କେବେ ବି ସେଟା ଆର କିଛି ନାଇଁ କର୍ବା। ବୋଲେ ମୁଇଁ ଉପରକେ ହେଟା ଆମର ଛାତ ଉପରେ କର୍ ଖେଳୁଥିଲି, ଆଉ ହେଟା ହେଟା ପଡ଼ିଗଲା ଯେ ଏଙ୍କେ ବେଟି ଯାଇଥିଲି, ବେଲେ ହେଟା ଯେନ୍ତା ଉପରକେ ଆଉ କର୍ ବେଟି କରି ଆଉଥିଲି ସେତେବେଳେ ହେଟା ଟିକେ ଘିଚିଲା ବୋଲି ଲାଗ୍ଲା, ଆଉ ତାପରେ କାଣା ହେଲା ଯେ ନି ଜାଣିପାରୁ। ଟ୍ରିଟମେଣ୍ଟ ଲାଗି ବେଲେ ପହଲା ଗଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ, ତାପରେ ହେଟା ଘରକେ ଆଇଲୁ ଟିକେ ବୋଲି ନ ବେଲେ ଟିକେ ବୋଲି ନ ଘରେ ଅଟକିଲୁ, ତାପରେ ଫେରିଗଲୁ ହେ କଲିଙ୍ଗ ନିକେ। ସେପଟେ ଲୋକଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ଅଧିକାରୀ ବିଭୂତି ଭୂଷଣ ଶତପଥୀ। ବିଦ୍ୟୁତ ତାର ତଳେ ଘର ନ ବନେଇବାକୁ କହୁଛନ୍ତି, କିନ୍ତୁ ତାର ଉଠାଯିବ ବୋଲି କହୁନାହାନ୍ତି। ଦେଖିବାକୁ ବି ଡର ଲାଗୁଛି ପୁରା, ସେ ଆଜବେଷ୍ଟ ଦେଲା ବେଳକୁ ଉପରେ ମିସ୍ତ୍ରୀମାନେ ବହୁତ ଡରି ଡରିକା ହେଫାଳେ, ପୁଣି ବର୍ଷା ହେଉଛି ଠିକ୍ ସେ ଦେଇପାରିଲେନି, ଆଉ ଘର ବି ବନେଇ ପାରୁନାହାନ୍ତି ଲାଇନ୍ ତାର ଅଛି ବୋଲି। ଦୁଇ ସାଇଡ୍ ଆମର ଉଠାଇବା ପାଇଁ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ କି ରିକ୍ୱେଷ୍ଟ କରୁଛୁ, ଏଇଟା ଟିକେ ଉଠାଇ ଦିଅନ୍ତୁ ଜଲ୍ଦି ଜଲ୍ଦି, ଉଠାଇଲେ ଆମେ ଘର ଘୁରା ଟିକେ କରିପାରିବୁ, ଯିଏକି ବସିପାରିବେ କ'ଣ ଛାତ ଉପରକୁ ବି ଯାଇ ହେଉନି, ଡର ଲାଗୁଛି। କିଛି ଲୋକ ତା ତଳେ ଘର କରୁଥିବା ହେତୁ ସେଟା ଡେଞ୍ଜରସ୍ ପୋଜିସନ୍ ରହୁଛି, ଆମେ ତାଙ୍କୁ ବିଭିନ୍ନ ପର୍ଯ୍ୟାୟକ୍ରମେ ନୋଟିସ୍ ମାନେ ଜାରି କରୁଛୁ ଯେ ସେଇ ଜାଗାରେ ଆପଣ ଘର କରନ୍ତୁ ନାହିଁ, କିନ୍ତୁ ନିଶ୍ଚିତ ହିସାବରେ ଏଇଟା ଗୋଟେ ମାନେ ବିପଦ ସଂକୁଳ ଜିନିଷଟେ, ସେଟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ଟେକଅପ୍ କରିବୁ। ଦେଖନ୍ତୁ ଯଦି ଅଭିଯୋଗ ଆସିଥିବ ତାପରେ ନିଶ୍ଚୟ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫିଲ୍ଡ କଣ୍ଡିସନ୍ ଦେଖିକିରି ମାନେ କେମିତି ତାକୁ ହଟାଯିବ କି ନୂଆ କେଉଁଠି ଲାଇନ୍ ଟଣାଯିବ ସେଟା ନିଶ୍ଚୟ ହିସାବରେ କାର୍ଯ୍ୟକାରୀ କରାଯିବ। ବିଦ୍ୟୁତ ବିଭାଗର ବେପାରୁଆ କାମ ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଇଥିବା ଘଟଣା ରାଜ୍ୟରେ ନଜିର ରହିଛି। ଗଞ୍ଜାମରେ ଏହି ବିଦ୍ୟୁତ ତାର ଯୋଗୁଁ 10 ଜଣଙ୍କ ଜୀବନ ଯାଇଥିଲା, ଆଉ କେତେ ଜୀବନ ଗଲେ ଚେତିବ ବିଦ୍ୟୁତ ବିଭାଗ। ଘର ଭିତରେ ଥିଲେ ମୃତ୍ୟୁର ଭୟ, ଛାତ ଉପର ଦେଇଯାଇଛି 3-ଫେଜ୍ ବିଦ୍ୟୁତ ତାର, ଟିକେ ଅସାବଧାନତା ହେଲେ ଚାଲିଯାଉଛି ଲୋକଙ୍କ ଜୀବନ, ଏପରିକି ଅନେକ ଲୋକ ମୃତ୍ୟୁ ମୁଖରୁ ମଧ୍ୟ ଫେରିଛନ୍ତି। ତଥାପି ବେଫିକର ବିଦ୍ୟୁତ ବିଭାଗ କେବେ ଘର ଉପରୁ ତାର ହଟାଇବ ବିଦ୍ୟୁତ ବିଭାଗ ତାହା ଦେଖିବାର କଥା। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ଶେଠ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।